good boy. Down. Logon, down. Lie down. Yes. Lie down. Very good. Lie down. Good boy. Lie down. Same thing. Get up. Again. Get up again. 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 Look me. Look me. Sit. Sit. Lie down. Lie down. Lie down. Very good. Good. Rest. Long rest. Good boy. Rest. Rest. Yes, very good. Flat. Flat. Stay. Head down. Stay. ଏମିତି ଶୋଇଥିବୁ ସେଇଠି କେତେ ସମୟ ଶୋଇବୁ ହଁ ଗୋଟେ ମିନିଟ୍ ସେମିତି ଶୋଇଥିବୁ ଜମା ଉଠିବୁନି ଷ୍ଟେ ହିୟର୍ ଷ୍ଟେ ନୋ ହେଡ୍ ଡାଉନ୍ ଷ୍ଟେ ଲୋକମାନେ ମୁଁ ଛାଡ଼ି ଦେଇଛି ଷ୍ଟେ କରିକି ଦେଖିବା କେତେ ସମୟ ସେ ରହୁଛି ସାଙ୍ଗେ ସାଙ୍ଗେ ଏସି ଭିତରୁ ବାହାରିକି ଆସିଲା ତ ସେଇଟା କାମ କରିବାନି ଠକୁଛି ଟିକେ 10-15 ଦିନ ହେଲା ଟିକେ ଟ୍ରେନିଂ ତା'ର ବନ୍ଦ ଥିଲା ସେଥିପାଇଁ ଆଜି ସେ କାମ କରିବ ସେ ଲେଜି ହେଉଛି ନେକ୍ସଟ କ୍ଲାସ୍ରେ ବଢ଼ିଆ ଭିଡ଼ିଓ ବନେଇବି ଛାଡ଼ିବି ଓକେ ଗେଟ୍ ଅପ୍ ଓକେ କିଡ୍ ବୋଇ ଗେଟ୍ ଅପ୍ ୟେସ୍ କମ୍ ଭେରି ଗୁଡ୍ ଟେକ୍ ଟେକ୍ ଅ ଟ୍ରିକ୍ ସ୍ଲୋ ସ୍ଲୋ ନୋ ହଁ ଭେରି ଗୁଡ୍ ଗୁଡ୍ ବୋଇ ଲୁକ୍ ମି ଲଗୋନ୍ ସ୍ଲୋ Very good. Okay, heel. Come. Heel, come. Good boy. Come. Stay. Stay, ta badhiya sunichu. Okay.